ସଫଳତା ଠାରୁ ବଡ଼ ମା ବାପା। ଗୋଟେ ଛୋଟ ଗାଁରେ ଅମିତ ନାମକ ଗୋଟେ ପୁଅ ରହୁଥିଲା। ସେ ଛୋଟବେଳୁ ବହୁତ ମେଧାବୀ ଏବଂ ପାଠପ୍ରିୟ ଥିଲା। ତାଙ୍କର ମା ବାପା ଗରିବ ହେଲେ ମଧ୍ୟ ସଦା ସେ ପାଇଁ ସ୍ୱପ୍ନ ଦେଖୁଥିଲେ ଯେ ଆମ ପୁଅ ଗୋଟେ ଦିନ ବହୁତ ବଡ଼ ଲୋକ ହେବ। ଦିନ ରାତି କଷ୍ଟ କରି ବାପା ତାକୁ ସ୍କୁଲ ପଠାଉଥିଲେ। ମା ପ୍ରତିଦିନ ତାକୁ ଉତ୍ସାହିତ କରୁଥିଲେ ଯେ ପୁଅ ଜ୍ଞାନରୁ ବଡ଼ ସମ୍ପଦ କିଛି ନାହିଁ। ଅମିତ କଷ୍ଟ କରି ପ୍ରଥମେ ସହରକୁ ପଢ଼ିବାକୁ ଗଲେ। ପରେ ସେ ବହୁତ ବଡ଼ ଅଫିସର ହେଲେ। ବହୁତ କଷ୍ଟ କରି ଧନ ସମ୍ପତ୍ତି ମାନ ସମ୍ମାନ ସବୁ କିଛି ତା ପାଖକୁ ଆସିଲା। କିନ୍ତୁ ଏହି ସଫଳତା ରାସ୍ତାରେ ସେ ଧୀରେ ଧୀରେ ମା ବାପାଙ୍କୁ ଭୁଲିଗଲା। ସେମାନେ ଗାଁରେ ପୁରୁଣା ଘରେ ଏକାଠି ରହୁଥିଲେ। ପ୍ରଥମ ମାସକୁ ଥରେ, ପରେ ବର୍ଷକୁ ଥରେ ସେ ଘରକୁ ଯାଉଥିଲା। ଦିନେ ଖବର ଆସିଲା ବାପା ଭାରି ଅସୁସ୍ଥ। ଅମିତ ଦୌଡ଼ି ଘରକୁ ଆସିଲା। ବାପାଙ୍କ ହାତ ଧରି କହିଲା, ବାପା, ମୁଁ ଆପଣଙ୍କୁ ସମୟ ଦେଇପାରିଲି ନାହିଁ। ବାପା ହସିକି କହିଲେ, ପୁଅ, ସଫଳତା ଠାରୁ ବଡ଼ କିଛି ନାହିଁ ବୋଲି ଲୋକମାନେ କୁହନ୍ତି, କିନ୍ତୁ ସେମାନେ ଜାଣିନାହାନ୍ତି ଯେ ବାପା ମାଙ୍କ ସ୍ନେହ ଓ ଆଶୀର୍ବାଦ ବିନା ସଫଳତାର ମୂଲ୍ୟ କିଛି ନୁହେଁ। ସେହି କଥା ଅମିତକୁ ହୃଦୟକୁ ଛୁଇଁଗଲା। ସେ ନିଶ୍ଚିନ୍ତ କଲା, ଯେତେ ବ୍ୟସ୍ତ ରୁହ ନା କାହିଁକି ସର୍ବଦା ମା ବାପାଙ୍କୁ ସମୟ ଦେବା ନିହାତି ଦରକାର। ମୁଁ ଯେ କାହାଣୀଟି କହିଲି, ଆପଣ ସେ କାହାଣୀରୁ କ'ଣ ଶିକ୍ଷା ପାଇଲେ? ଯେ ଜୀବନରେ ସଫଳତା, ଧନ, ସମ୍ପତ୍ତି ସବୁ ଅସ୍ଥାୟୀ, କିନ୍ତୁ ମା ବାପାଙ୍କ ସ୍ନେହ ଓ ଆଶୀର୍ବାଦ ସର୍ବଦା ନିଜ ସହିତ ରହେ। ସଫଳତାଠାରୁ ବଡ଼ ମା ବାପା। ମୁଁ ଯେ କାହାଣୀଟି କହିଲି, ଆପଣ ଯେ କାହାଣୀଟି ଭଲ ଲାଗିଥାଏ ଦୟାକରି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବା ପାଇଁ ଜମା ମଧ୍ୟ ଭୁଲିବେ ନାହିଁ। ଜୟ ଜଗନ୍ନାଥ।